ମୁଁ ସର୍ବପ୍ରଥମେ କହି ରଖୁଛି କି ଯଦି ଆମ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବର କରିନାହାନ୍ତି ତ ସର୍ବପ୍ରଥମେ ସବସ୍କ୍ରାଇବର କରିନିଅନ୍ତୁ, ଲାଇକ୍ ସେୟାର ମଧ୍ୟ କରିଦିଅନ୍ତୁ। କାରଣ ମୁଁ ଆପଣଙ୍କ ପାଇଁ ଏତେ କଷ୍ଟରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି, ଆପଣଙ୍କୁ ସାହାଯ୍ୟ କରୁଛି। ଆପଣ ତ କିଛି ନାହିଁ, କେବଳ ସବସ୍କ୍ରାଇବ କରିବେ ଆଉ ଲାଇକ୍ ଗୋଟେ କରିଦିଅନ୍ତୁ। କାରଣ ଲାଇକ୍ ଯେତେ କରିବ ମନଟା ସେତେ ଖୁସି ହେବ। ସେଥିପାଇଁ ମୁଁ ଆହୁରି ଅନେକ ଭିଡ଼ିଓ ଆଣିବି ଯେଉଁଥିରେ କି ଆପଣ ଉପକୃତ ହେଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ଆପଣ କ'ଣ କରିବେ ନା, ଯେଉଁଦିନ ଶନିବାର ଦିନ ହେଇଥିବ ତ ଶନିବାର ଦିନ ସକାଳୁ ଆପଣ ଉଠିବେ, ବୁଝିଲେ କି, ମୁହଁ ଧୋଇବେ ନାହିଁ। ମନେ ରଖନ୍ତୁ, ମୁହଁ ଧୋଇବେ ନାହିଁ। ଶନିବାର ଦିନ ଆପଣ କ'ଣ କରିବେ ନା, ଯେଉଁ ସ୍କ୍ରିନ୍ରେ ଯେଉଁ ଗେଣ୍ଡୁ ଫୁଲ ଦେଖାଯାଉଛି ଏଇଟାକୁ ମିକ୍ସ ଗେଣ୍ଡୁ ଫୁଲ କୁହାଯାଏ। ଯେଉଁଟାକି ଆପଣଙ୍କର ମାନେ ଯେମିତିକି ଆପଣ ଦେଖୁଛନ୍ତି ଗେଣ୍ଡୁ ଫୁଲ, ସେ ଗେଣ୍ଡୁ ଫୁଲ ଗଛ ପାଖକୁ ଯିବେ। ଗଛ ପାଖକୁ ଗଲା ପରେ ଆପଣ କିଛି ଧୂପ ନେଇ ଆପଣଙ୍କ ସେ ଗଛ ପାଖକୁ ଯିବାକୁ ପଡ଼ିବ। ଧୂପ ତା ସହିତ ଆଉ କ'ଣ ନା, ମୁଁ ଆପଣଙ୍କୁ କହି ରଖୁଛି, ଯେଉଁ କିଛି କ୍ଷୀର ହେଲା କି, ଯେଉଁଟାକି ଅଇଁଠା ହେଇନଥିବ କ୍ଷୀର, ଫାଷ୍ଟ କ୍ଷୀର ଥୁଆ ଯାଇଥିବ, ସେଇ କ୍ଷୀରକୁ ଆପଣ ନେବେ। ଫୁଟା ହେଇନଥିବ, କଞ୍ଚା କ୍ଷୀର ଯେଉଁଟା, ତ କଞ୍ଚା କ୍ଷୀର ନେବେ। କ୍ଷୀର ନେଇ ସାରିଲା ପରେ କ'ଣ କରିବେ ନା, ଯିବେ ସେ ଗଛ ପାଖକୁ, ଗଛ ମୂଳରେ ହେଲା କି କିଛି ଆଗେ କ୍ଷୀର ଦେବେ। କ୍ଷୀର ଦେଇ ସାରିଲା ପରେ ଆପଣ କ'ଣ କରିବେ ନା, ଧୂପ କିଛିଟା ତାକୁ ଦେବେ। ଧୂପ ଦେଇ ସାରିଲା ପରେ ତାକୁ ମୁଣ୍ଡିଆ ମାରିବେ, ହେଲା କି। ମୁଣ୍ଡିଆ ମାରି ସାରିଲା ପରେ ଆପଣ ସେ ଗଛରୁ ମାତ୍ର ତିନୋଟି ଗେଣ୍ଡୁ ଫୁଲ ଆପଣଙ୍କୁ ଆଣିବାକୁ ପଡ଼ିବ, ହେଲା। ଗେଣ୍ଡୁ ଫୁଲ ଯେତେବେଳେ ଆଣିବେ, ଆପଣ ଯାହାକୁ ବି ବଶୀକରଣ କରିବାକୁ ଚାହୁଁଛନ୍ତି, ସିଏ ଏମିତିକି ଝିଅ ହେଉ, ସ୍ତ୍ରୀ ଲୋକ ହେଉ, ଯିଏ ବି ହେଉଛି, ଆପଣ ଯାହାକୁ ବି ବଶୀକରଣ କରିବା ପାଇଁ ଚାହୁଁଛନ୍ତି ତ ତାଙ୍କ ନାଁ ନେବେ ଆଉ ଆପଣଙ୍କ ନାଁ ନେବେ, ହେଲା। ଧର ଥରେ ତାଙ୍କ ନାଁ ନେଲେ, ଥରେ ଆପଣଙ୍କ ନାଁ ନେବେ, ଥରେ ତାଙ୍କ ନାଁ ନେବେ, ଥରେ ଆପଣଙ୍କ ନାଁ ନେବେ। ଏମିତି କରିକି ଆପଣ 108 ଥର ଏମିତି ଆପଣଙ୍କ ତାଙ୍କ ନାଁ ମିଶାଇକି 108 ଥର ସେଠି ଉଚ୍ଚାରଣ କରିବାକୁ ପଡ଼ିବ। ଉଚ୍ଚାରଣ କରିସାରିଲା ପରେ ଆପଣ କ'ଣ କରିବେ ନା, ସେ ତିନୋଟି ଗେଣ୍ଡୁ ଫୁଲ ଉଠେଇକି ଆପଣ ହାତ ମୁଠାରେ ନେଇକି ପଳେଇ ଆସିବେ, ବୁଝିଲେ। ନେଇକି ପଳେଇ ଆସି ସାରିଲା ପରେ କ'ଣ କରିବେ, ତାକୁ ଗୋଟେ ଭୋଜପତ୍ରରେ ତାକୁ ବାନ୍ଧିକି ରଖିଦେବେ, ହେଲା କି। ଯେଉଁ ଭୋଜପତ୍ର ଟିକେ ବଡ଼ ଆଣିବେ, ଭୋଜପତ୍ର ଆଣି ତାକୁ ଗୋଟେ ଜାଗାରେ ବାନ୍ଧିକି ରଖିଦେବେ। ତ ଶନିବାର ଦିନ ମୁହଁ ଧୋଇ ନଥିବେ, ଏ କାମ କଲେ। ମୁହଁ ଧୋଇ ସାରିକି ଆପଣ ଯେମିତି ଗାଧୁଆଗାଧି କରିବେ, ନିତ୍ୟକର୍ମ ସାରି ସାରିଲା ପରେ ତ ପୁଣି ଥରେ ଆପଣ ସେ ଯେଉଁ ଗେଣ୍ଡୁ ଫୁଲ ତିନୋଟିକୁ ନେଇକି ସେ ଗଛ ମୂଳକୁ ଯିବାକୁ ପଡ଼ିବ। ଗଛ ମୂଳରେ ବସି ସାରିଲା ପରେ ଆପଣଙ୍କୁ ସେ ଗଛ ମୂଳରେ କିନା ବସିକି ଗଛ ମୂଳରେ ବସିକି ସେଠି ଗୋଟେ ମନ୍ତ୍ର ଲେଖିବାକୁ ପଡ଼ିବ, ଯେଉଁ ଗୋଟେ ଭୋଜପତ୍ରରେ। ଯଦି ଆପଣଙ୍କର ସେ ଯେଉଁ ଭୋଜପତ୍ରଟି ଆପଣ ତିନୋଟି ଫୁଲକୁ ଗୋଳେଇଛନ୍ତି, ଯଦି ସେ ଭୋଜପତ୍ର ଭଲ ଥାଏ ତାହେଲେ ବି ଲେଖିଲେ ଚଳିବ, କିମ୍ବା ଅନ୍ୟ କିଛି ନେଇଗଲେ ବି ଚଳିବ, ଅନ୍ୟ ଭୋଜପତ୍ର ନେଇଗଲେ ଚଳିବ। ସେ ଭୋଜପତ୍ରରେ କ'ଣ ଲେଖିବ ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଲେଖିଦେଉଛି। ଦେଖନ୍ତୁ, ମୁଁ ସ୍କ୍ରିନ୍ରେ ଶୋ କରିଦେଇଛି। ଓମ୍ ହିଂ ସ୍ୱାହା, ତାପରେ ଝିଅ ନାମ, ତାପରେ ପୁଅ ନାମ, ହେଲା କି। ଆପଣ ଲେଖିଦେବେ ମନ୍ତ୍ରଟା, ଓମ୍ ହିଂ ସ୍ୱାହା ଲେଖିଦେଲେ। ଲେଖି ସାରିଲା ପରେ ଝିଅ ନାଁଟା ଆଗେ ଲେଖିଦେବେ, ତାପରେ ଆପଣ ପୁଅ ନାଁ ପଛରେ ଲେଖିବେ, ଆପଣଙ୍କ ନାଁଟା ପଛରେ ଲେଖିବେ। ଲେଖି ସାରିଲା ପରେ କ'ଣ କରିବେ ନା, ସେଇଠି 108 ଥର ଆଉ ଥରେ ଉଚ୍ଚାରଣ କରିବେ ତାଙ୍କ ନାଁ ଆଉ ଆପଣଙ୍କ ନାଁ। ଲେଖି ସାରିଲେ ତ ତିନୋଟି ଫୁଲକୁ ଆପଣ ହାତ ମୁଠାରେ ଧରିବେ, ଆଉ ଭୋଜପତ୍ରଟିକୁ ହାତ ମୁଠାରେ ଧରିବେ। ହାତ ମୁଠାରେ ଧରି ସାରିଲା ପରେ କ'ଣ କରିବେ, ଆପଣ ଯେଉଁ ଝିଅକୁ ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, 1 ଘଣ୍ଟା ଭିତରେ ସେ ଫୁଲ ତା ପାଖରେ ନେଇକି ପକାଇଦେବେ। ପକାଇ ଦେଇ ସାରିଲା ପରେ ଯେଉଁ ଭୋଜପତ୍ରଟି ଅଛି, ଆପଣ ତାକୁ ଗୋଟେ ନଦୀରେ ଭସେଇ ଦେବେ। ଭସେଇ ଦେଇ ସାରିଲା ପରେ ଆପଣ ଆସିବେ। ଆସି ସାରିଲା ପରେ ଯଦି ଯେଉଁ ଝିଅକୁ ଫୁଲଟି ଦେଇଥିବେ, ଯଦି କ'ଣ କରିବେ ନା, ଫୁଲଟିକୁ ତାକୁ 2ଟି ଦେବେ, ଆଉ ଗୋଟେ ଫୁଲ ଆଣିକି ଆପଣଙ୍କ ପାଖରେ ରଖିବେ। ଦେଖ, ଏଇଟାକୁ କର, ଆରାମସେ 10 ଦିନ ଭିତରେ ସେ ଝିଅ ଆପଣଙ୍କ ପାଖକୁ ଯେମିତି ହେଲେ ନିଶ୍ଚୟ ଆସିବ।